ଗୋଟେ ମାଙ୍କଡର ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ଚାଲିଛି ବିଶଳପରା ଗ୍ରାମରେ। ଏଇ କିଛି ଦିନ ହେବ ମାଙ୍କଡଟି ବହୁତ ସାରା କ୍ଷତି କରିସାରିଲାଣି ଲୋକମାନଙ୍କର। ବହୁତ ଲୋକଙ୍କୁ କାମୁଡ଼ିଲାଣି ଓ ବହୁତ ଛୁଆମାନଙ୍କୁ ମଧ୍ୟ ଆମ୍ପୁଡ଼ି ଉମ୍ପୁଡ଼ି ଦେଇଛି। କିନ୍ତୁ ଆଜିର ସକାଳର ଘଟଣା ବହୁତ ଦୁଃଖଦାୟକ ଘଟଣା, ଯେଉଁଟାକି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଦେଖିବେ। ଆମର ଜଣେ ଘର ପାଖର ଜଣେ ଭାଇଙ୍କର ମା, ତାଙ୍କର ଗୋଡ଼ର ତଳ ଅଂଶଟିକୁ କାମୁଡ଼ିକି ପୁରା ମାନେ ସାଂଘାତିକ କରିଦେଇଛି, ଯେଉଁଟା ଆପଣ ଶେଷରେ ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ତାଙ୍କର ବନ ବିଭାଗ ତରଫରୁ ଚେଷ୍ଟା ଚାଲିଛି। ଗୋଟେ ଜନ୍ତା ବସାଯାଇଛି ଗୋଟେ ଘର ପାଖରେ। ମାଙ୍କଡଟି ମଧ୍ୟ ଆସିଗଲେଣି ଜନ୍ତା ଭିତରୁ। ଯାହା ହଉ ଭଗବାନଙ୍କ ଦୟାରୁ ସେ ଜନ୍ତା ଭିତରେ ପଡ଼ିଯାଉ, ଯାହାଫଳରେ କି ରେସ୍କ୍ୟୁ ହେବାର ମଧ୍ୟ ସମ୍ଭାବନା ହେବ। ଆମେ ବର୍ତ୍ତମାନ ଚୁପଚାପ ଲୁଚିକି ଫୋନ୍ରେ ସୁଟିଂ କରୁଥିଲୁ, କାହିଁକିନା ଯଦି ମାଙ୍କଡ଼ ଦେଖିଦେବ ଅଲରେଡ଼ି ସେ ପଳେଇବ। ତେଣୁ ତାକୁ ଡିଷ୍ଟର୍ବ କୌଣସି ପ୍ରକାର କରିବାର ନାହିଁ। ଅଲରେଡ଼ି ଫାଇନାଲ୍ ପଡ଼ିଗଲା। ଯାହା ହଉ ଏତେ ଦିନର ଯେଉଁ ଚାଲିଥିଲା ରେସ୍କ୍ୟୁ ଆଜି ସଫଳ ହେଲା। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ସେ ବର୍ତ୍ତମାନ ଭଲରେ ଭଲରେ ଜନ୍ତା ଭିତରୁ ପଶିଗଲେଣି। ତେଣୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସେମାନେ ରେସ୍କ୍ୟୁ କରିନେଲେ। ଯାହା ହଉ ଆମ ଗ୍ରାମବାସୀର ସମସ୍ତ ସଦସ୍ୟ, ଯେଉଁମାନେ ଯେଉଁ ପିଲା ମାନେ ସମସ୍ତେ ହେଲ୍ପ କରିଛନ୍ତି, କାହିଁକିନା ସେ ବହୁତ କିଛି କ୍ଷତି କଲେଣି ନା। ଆଉ ବନ ବିଭାଗ ମଧ୍ୟ ବହୁତ ସାରା ଧନ୍ୟବାଦ ଦେବା। ତାଙ୍କର ବି ସତ ପ୍ରଚେଷ୍ଟା ରହିଛି। ବହୁତ ଜାଣି ସେ ବହୁତ ଆସିକି ଖୋଜାଖୋଜି କରୁଛନ୍ତି, କିନ୍ତୁ ପାଉନଥିଲେ। ସେ ଯେତେବେଳେ ଦେଖା ଦେଉଥିଲା କୁଆଡ଼େ ପଳେଇ ଯାଉଥିଲା, ପୁଣି ଗୋଟେ କାମୁଡ଼ା କାମୁଡ଼ି କଲାବେଳକୁ ଆମେ ତାକୁ ପାଉଥିଲୁ। ଆଉ ସେ ମଧ୍ୟ ଏମିତି ବହୁତ କିଛି ହଇରାଣ କରିଦେଇଛି। ଦେଖନ୍ତୁ ବହୁତ ସାରା ଲୋକ ରୁଣ୍ଡ ହେଇଗଲେଣି ମାଙ୍କଡ଼ର ରେସ୍କ୍ୟୁ କଥା ଜାଣିବା ପରେ। ବର୍ତ୍ତମାନ ଫାଇନାଲି ତାକୁ ତ ଧରି ସାରିଲେଣି। ବର୍ତ୍ତମାନ ତାକୁ ନେବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ତା'ର ଯେଉଁ ଲକ୍ ହେଇଛି ତାକୁ ଭଲକି ଲକ୍ କରୁଛନ୍ତି, କାହିଁକିନା ସିଏ ଯେହେତୁ ଗୋଟେ ମାଙ୍କଡ଼, ସିଏ ପୁରା ତା ଭିତର ପୁରା ଧୋଲି ଦେଉଛି। ତା ଭିତରେ ରାଗିଗଲାଣି ସେ ଟୋଟାଲ୍। ତା ଚାରିପଟ ଯାକ ଲୋକ ଘେରିଗଲେଣି। ଆଉ ଫାଇନାଲି ଗାଡ଼ି ଆସିଗଲା ଟ୍ରାକ୍ଟର। ତାକୁ ଟ୍ରାକ୍ଟର ଯୋଗେ ତାଙ୍କ ବନ ବିଭାଗ ଅଫିସ୍ ପର୍ଯ୍ୟନ୍ତ ନେଇଯିବେ। ଦେନ୍ ତାପରେ ସେ ତାକୁ ଗୋଟେ ଜଙ୍ଗଲରେ ଛାଡ଼ିବେ ବୋଲି କହୁଥିଲେ। ଆଉ ଦେଖନ୍ତୁ କୋଉଭଳିଆ ସେ ନାଚୁଛି ତା ଭିତରେ। ବହୁତ ସାରା କ୍ଷତି କରି ତ ସାରିଲେଣି। ଏବେ ବର୍ତ୍ତମାନ ଯାଉ ସେ ଜଙ୍ଗଲରେ ରହୁ ଭଲରେ। ଆଉ ଯେଉଁମାନଙ୍କର ଅସୁବିଧା ସେ କରିଦେଇଛି ତ ଅଲରେଡ଼ି ସେ ତ ହେଇସାରିଲାଣି, ଯାହା ଭଗବାନଙ୍କ ଇଚ୍ଛା। ଆଉ ଯେଉଁ ମାଆଙ୍କର ଆଜି ମଧ୍ୟ ଆକ୍ସିଡେଣ୍ଟ ହେଇଥିଲା, କାମୁଡ଼ି ଦେଇଥିଲା, ତାଙ୍କର ଅବସ୍ଥା ଦେଖନ୍ତୁ ବହୁତ ଶୋଚନୀୟ ଅବସ୍ଥା। ଆଉ ଯେତେ ଦୂରରୁ ଆମର ଖବର ଆସିଛି ବର୍ତ୍ତମାନ ସୁଦ୍ଧା ତାଙ୍କ ଦେହ ଟିକେ ପରିମାଣରେ ସୁସ୍ଥ ହେଲେଣି। ଆଉ ବର୍ତ୍ତମାନ ସୁଦ୍ଧା ସେ ଅଲରେଡ଼ି ଅପରେସନ୍ ହେଇସାରିଛନ୍ତି। ଏବେ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ଭଗବାନ ଦୟାରୁ ସେ ଭଲ ହେଇଯାଆନ୍ତୁ, ଭଲରେ ଭଲରେ ପୁଣି ଘରକୁ ଫେରି ଆସନ୍ତୁ। ଜୟ ହିନ୍ଦ, ଜୟ ଶ୍ରୀରାମ।